ତୋ ଫ୍ରେଣ୍ଡ ଆକ୍ଚୁଆଲି ଆମ ତପନ ବାବୁ ଯିଏ ତାଙ୍କ ଘର ବାଲେଶ୍ୱର, ତାଙ୍କର ଝିଆରୀ ନା ଭାଣିଜୀ ମୋତେ କାହିଁ ଠିକ୍ସେ ଖିଆଲ ପଡ଼ୁନାହିଁ। ସୋ ଭାଣିଜୀ ହେବେ ବୋଧେ, ମୋତେ କାହିଁ ଟିକେ ସେମିତି ଲାଗୁଛି ଆମେ କଥାବାର୍ତ୍ତା ହେଇଥିଲୁ। ସୋ ତାଙ୍କର ବି ଆଜି ଜନ୍ମଦିନ, ତାଙ୍କ ନାଁ ଗୁଗୁଲି। ସୋ ଗୁଗୁଲି ହାପି ବାର୍ଥଡେ, ଖୁସିରେ ରୁହ, ଆମ ଆଶୀର୍ବାଦ ଆପଣଙ୍କ ସହ ସବୁବେଳେ ଅଛି। ହେଲା, ଝରକା ବନ୍ଦ ହେଇଯାଉଛି, ଲାଇଟ୍ଟା ବି ଏଠି ଦିଆହେଉଛି। ଆଉ ଆମର ପୁରୀରେ ଜଣେ ଆମର ଭାଇ ଭଉଣୀ ଅଛନ୍ତି, ବାସୁଦେବ ଭାଇ, ଆଉ ତାଙ୍କ ମିସେସ୍ ଯିଏ ନିର୍ଝରିଣୀ, ତାଙ୍କର ଆଜି ଆନିଭର୍ସରୀ। ଆପଣ ସମସ୍ତଙ୍କୁ ଦୟାକରି ମୁଁ କହୁଛି, ସମସ୍ତେ ଗୁଗୁଲି କି ଆଉ ଗୁଗୁଲିର ଜନ୍ମଦିନ ପାଇଁ, ଆଉ ବାସୁଦେବ ଭାଇ ଆମର ନିର୍ଝରାଣୀ ଭଉଣୀ ଯିଏ ଅଛନ୍ତି ପୁରୀରୁ, ତାଙ୍କୁ ତାଙ୍କ ଆନିଭର୍ସରୀ ପାଇଁ ନିହାତି ଆଶୀର୍ବାଦ ଦିଅନ୍ତୁ। ମୁଁ ଗୁଗୁଲିର ଫଟୋ ଆଉ ଆମର ବାସୁଦେବ ନିର୍ଝରିଙ୍କର ଗୋଟେ ପିକ୍, ସେ ଯେଉଁଟା ମୋତେ କମେଣ୍ଟ କରିଥିଲେ, ତାକୁ ମୁଁ ଆମ ପୋଷ୍ଟରେ ମୁଁ ଦେଇଦେବି। ଦୟାକରି ଆଶୀର୍ବାଦ କରିବେ, ଏତିକି ମୋର ଶୁଭକାମନା। ସୋ ଆଗେନ୍ ହାପି ଆନିଭର୍ସରୀ ବାସୁଦେବ ଭାଇ ଆଉ ନିର୍ଝରୀ, ଆଉ ହାପି ବର୍ଥଡେ ଗୁଗୁଲି। ତପନ ବାବୁ କେମିତି ଅଛନ୍ତି? ଫୁଲ୍ ବବାଲେ ରୁହନ୍ତୁ, ନିଶ୍ଚୟ ଦେଖା ହେବ, ଫୁଲ୍ ଶୀଘ୍ର ଦେଖା ହେବ। ଫ୍ରେଣ୍ଡ ଆମର ଏଇ ମାଛ ତରକାରୀ ପୁରା ରେଡ଼ି ହେଇଗଲା, ତ ଟିକେ ଯାଉ ତାକୁ ବାଡ଼ି ଦେବା। ଦେଖ ଦେଖ ଇଆଡ଼େ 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 ଦେଖ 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 ଆମର ଫୁଟିକି ବର୍ତ୍ତମାନ ତରକାରୀ ହେଇଯିବା ପୋଜିସନ ହେଇଗଲାଣି। ଦେଖ ଫ୍ରେଣ୍ଡ ଦେଖ ତ ଫ୍ରେଣ୍ଡ ଏଇଟା କ'ଣ ମାଛ ମଞ୍ଜି? ମାଛ ବିହନ, ବିହନ ଆମେ ମଞ୍ଜି କହୁ। ସୋ ଚାଲ ଫ୍ରେଣ୍ଡ, ଆମେ ମାଛ କାଉଣ୍ଟରକୁ ବର୍ତ୍ତମାନ ତ ପହଞ୍ଚିଗଲୁ। ବଡ଼ ବଡ଼ ରଖ ନା, ବହୁତ ପତଳେଇ ଦେଉଛ ବୋଧେ। ଫ୍ରେଣ୍ଡ ମୁଁ ତ ଆଇଥିଲି ମାଛ ପାଇଁ ଭାଇ, ସେ ପେଟି ସବୁ ଯେତେ ଗଦା ହେଇଗଲାଣି ବାହାରେ, ଆଉ ଭିତରେ ବି ଯାହା ଗଦା ହେଇଛି। ଫାଇନାଲ ସାଗର। ସୋ ଆଜି ସକାଳୁ ଆମେ ବାପ ପୁମା ଉଠି ଯାଇଛୁ, ସେ ବର୍ତ୍ତମାନ ଅସୁବିଧା କ'ଣ ହେଉଛି, ପାଣି କେଉଁଠୁ ଗୋଟା ଜୋରରେ ଆସୁଛି, ଏଠି କାହିଁ ସ୍ଲୋ ଆସୁଛି। ପାଇଲ ସେ କଲଗେଟା? ପାଇଲ ସାଙ୍ଗେ ସାଙ୍ଗେ ମୁଁ ଏଇଠି ଏଇଠି ମୁଁ ରଖିଲି ବା, ଇଆଡ଼େ କୁଆଡ଼େ ରଖୁନ ସବୁ ନାଇଁ ନାଇଁ ମୁଁ ଆଣିବ ବାହାର କରିଥିଲି। ଆଉ ତୁ କ'ଣ କହୁଛୁ କଲଗେଟ ପାଇଁ? କାଲି ପରଦିନ ଆଣିଛ, ତମେ କହୁଛ ତମେ ତ କେବେଠୁ କହିଲଣି ଆଣିଛ ବୋଲିକି, ନା କାଲି ଆଡ଼କୁ ଆଣିଛ, ଦୁଇ ତିନି ଦିନ ହବ। ନାଳକୁ ଗାଧେଇବା ପାଇଁ କି କାହିଁକି ନା ସକାଳେ ସବୁ କାମ ଦରକାର, ପାଣି ଆଜି ଟୋଟାଲ ପାଣି ଆମର କଳରେ ଆସିନି, ତ ଟାଙ୍କି ଆସୁଛି ପାଣି ଟାଙ୍କି, ତ ମୁଁ ରାତିରେ ସବୁ ମଜା ଧୁଆ ସବୁ ରାତିରେ ମୁଁ ସବୁ ସାରିଦେଇଥିଲି। ଏଇ ପଡ଼ିବୁର ଏବେ ମାଛଟା କେଡ଼େ ବଡ଼ ମାଛ ସାଇଲି, ହେ ହେ ଦେଇ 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 ଯାଉଛ ଯଦି ସେ ସିଡ଼ି ପାଖକୁ କ'ଣ ତଳକୁ ତ ଫ୍ରେଣ୍ଡ ମୁଁ ପୁଣି ପଳେଇ ଆସିଛି ଗାଧେଇବାକୁ, ତ ଗାଧେଇ ପାଧେଇକି ଯିବା, ପୁଣି ଆଜି ବୁଧବାର କ'ଣ ରନ୍ଧା ହେବ। ତ ଟାଙ୍କିରୁ ପାଣି ଟାଙ୍କି ଆସିଥିଲା, ପାଣି ଟାଙ୍କିରେ ଆମେ ପାଣି ଫାଣି ସବୁ ରଖି ଦେଇକି, ତ ଅବିକା 9 ବାଜିଛି, ମୁଁ ସାଙ୍ଗେ ସାଙ୍ଗେ ଆସିଲି ଗାଧେଇବାକୁ। ସକାଳେ ହିଁ ଟିକେ ଜଲ୍ଦି ପଳେଇ ଆସିଥିଲି, ଆଜି ଟିକେ ମେନ୍ କଚା କଚି ଫ୍ରେଣ୍ଡ ଡେଲି ରହୁଛି, କଚା କଚି ଗାଧିଲା ବେଳକୁ। ତ ସାଗର ବାବୁ ସେ ଭିତରକୁ ପୁରା ଯାଇଛନ୍ତି ଗାଡ଼ି ଟିକେ ରଖିବାକୁ, କୁଆଡ଼େ ଦେଖାଯାଉଛନ୍ତି? ହଁ ଦେଖାଉଛନ୍ତି, ଆସୁଛନ୍ତି ସେଠୁ। ତ ଖରା ଜୋର ହେଲାଣି, ତ ମୁଁ ହେଟା ଏପଟେ ଯାଉଛି ଗାଧେଇକି ପଳେଇ ଆସେ, ସେଟା ପୁରା ଟଫ୍ ହେବ। ହଁ ଖାଲି ପାଣି ଅଭାବ ପାଇଁ ଟିକେ ଭାଇ ନାଳକୁ ପଳେଇ ଆଉଛୁ, ଟିକେ କ୍ଷମା କରିଦବ। ଦେଖୁନ୍ ସେମା ମାଛ କ'ଣ ଖୋଜ ଏବେ ସେଠି? ହଁ କ'ଣ ଭାଜିଲେ ଖାଇବ ମାଛ? ହଁ ବା ଟିକେ ଲାଜ ସରମ କର, ଏ ଲାଜ ସରମ କର ଟିକେ। ବୁବୁ ତ ରହିପାରୁନାହିଁ, ଖାଲି ପାଣି ଭିତରେ ଗାଭଙ୍ଗି ପଶି ଯାଉଛି ଆଉ। ଓଲେ ମୁନୁ କ'ଣ କହୁଛୁ? ବଞ୍ଚି କରିଦେବି, ପାଣି ଟିକେ ଶୁଖିଯାଇ ଜାଣିପାରୁ ତ? ଆଥଳା ବୁବୁ ଏଇଠି ବସିଥିଲା ଏ କଳା ପଥର ଉପରେ, ଏଇ କଳା ପଥର ବାଲ୍ଟି ଯୋଉଠି ଥୁଆ ହେଇଛି।
ଆଉ ତୁ ଆମର ଏଇଠି ବସିକି ବାଲ୍ଟିଏ ପାଣି ଆଣିକି ସେଇଠି କାଚିଦେ, ସେ ପାହାଚଟାକୁ କାଦୁଅ ହେଇଯାଇଛି ଟିକେ ଧୋଇଦେଉନୁ। ମୁଁ ତ ଆଇଥିଲି ମାଛ ପାଇଁ ଭାଇ, ସେ ପେଟି ସବୁ ଯେତେ ଗଦା ହେଇଗଲାଣି ବାହାରେ, ଆଉ ଭିତରେ ବି ଯାହା ଗଦା ହେଇଛି, ଫାଇନାଲ ଏଠି କାମ ମୋର ହେଇଗଲା। ଆଉ ଭାଇ ଫାଇନାଲ କାଲି ଗାଡ଼ି, କାଲି କି ତାଙ୍କର ସୁବିଧା ହେଲେ କହିଲେ କାଲି ଗାଡ଼ି ସେ ପଠେଇବେ। କାଲି ଭାଇ ମୁଁ ପୁରା ସିଓର ତାଙ୍କ ପେଟି ସବୁଯାକ ଦେଇଦେଲେ ମୋର ଗୋଟେ ଚିନ୍ତା ପଳେଇବ, ବୁଝିପାରୁଛ? ବାହାରେ ଭିତରେ ପୁରା ଘର ଜାମ୍ ହେଇଗଲାଣି ପେଟିରେ। ତ ଚାଲ ଫାଇନାଲି ମୋର କ୍ଲିୟର ହେଇଗଲା, ମାଛ ନେବା, ମାଛ ନେଇ ଡାଇରେକ୍ଟ ଘରକୁ ଯିବା। ସୋ ଚାଲ ଫ୍ରେଣ୍ଡ, ଆମେ ମାଛ କାଉଣ୍ଟରକୁ ବର୍ତ୍ତମାନ ତ ପହଞ୍ଚିଗଲୁ। ମାଛ ଭାତ ଟିକେ ଦିଅ, ମାଛ ଆଜି କାଟିଦିଅ, କାହିଁକିନା ଆଜି ଆଉ ସମୟ ନାହିଁ କଟାକଟି କରିବାକୁ। ଭାଇକୁ ଭାଇ ବି ବାହାରିଲେଣି, ଦେଖ ଆଜି ମାଛ ଟିକେ କାଟିଦିଅ, ଦିଅ କେଉଁ ଗୋଟା ଗୋଟା ଓଜନ କର। ଏଇଟା କେତେ ଟଙ୍କା ହବ? ଇଏ ନରମ ହେଇଯାଇଥିଲା କ'ଣ? ହଁ ମଞ୍ଜି ମଞ୍ଜି ବାଲା କାହିଁ ଦଉଛ? ସେଟା କେତେ ଟଙ୍କା? ସେ କେତେ ଟଙ୍କା ହବ? 200 ଟଙ୍କା ଦେଲେ ହବନି, ପୁରା ଲସ୍ ହେଇଯିବ ବୋଧେ ନା? ମାଛ ଠିକ ଅଛି, ପୁରା ସୁଆଦିଆ ଦିଅ ସେଗୁଡ଼ା କାଟ ତାହେଲେ। ହଁ ଧନ୍ୟବାଦ ଧନ୍ୟବାଦ ତମକୁ କୋଟି କୋଟି। ନାଇଁ ସେଠି ତ ବାଣ ଫାଣ ଫୁଟିଲା, ଆଉ ଯେଉଁଭଳିଆ ଆମେ ଦୌଡ଼ିଲୁ ଆଉ ମାଛ ବେଶୀ ପତଳା କରିବ ନାହିଁ, ନାଇଁ ମୁଣ୍ଡ ଫାଡ଼ି ଦିଅ। ଏ ବିହନଟାକୁ ଟିକେ ଅଲଗା ଦେବ, ହଁ ତାକୁ ବେଳ ପଇଲେ ମୁଁ ଅଦା ରସୁଣ କରି ତାକୁ ଭାଜିଦେଲେ ସେ ଗୋଟା ଟପ୍ ଟେଷ୍ଟ ରହିବ। ବିହନ ମାଛ ବା ଟେଷ୍ଟ ନୁହଁ, ପୁଣି ହଁ କେମିତି ମାରିଲ ଟେଷ୍ଟ ବୋଲିକି କୁହନ୍ତି ତ ହଉ ଦେଖିବା। ନାଇଁ ମୁଁ ତ ଜାଣିବାରେ ସବୁ ରସ ବିହନ ପିଉଥବ ମାଛର। ଏ ବୋପା କେଡ଼େ ଏ କେଡ଼େ କେଡ଼େ ବିହନ, ଆଉ ତା ଦେହରେ ମୋର 4 ପିସ୍ ମାଛ ଗଲା, ଆଉ ମାଛ କମିଗଲା ଆକ୍ଚୁଆଲି। ବଡ଼ ବଡ଼ ରଖୁନ, ବହୁତ ପତଳେଇ ଦେଉଛ ବୋଧେ। ଆଉ ଖାଇଲା ଭଳିଆ ନା, ଅତି ପତଳା କ'ଣ କରିବ? ଚାଲ ଫ୍ରେଣ୍ଡ, ମାଛ ତ କଟାକଟି ବର୍ତ୍ତମାନ ହେଇଗଲା, ଘରକୁ ଯିବା। ମାଛ କାଲି ଛଣା ଛଣି କରିକି ଦେଖିବା, ପଖାଳ ଭଜା ମାଛ ଖାଇବା କି ତାକୁ ବଢ଼ିଆ ଜାଗାରେ ମସଲା ଦେଇକି ଭାଜିବା, ସେଇଟା ଦେଖା ଅଛି। କବିତା ଆଜି ଚିକେନ୍ କହୁଥିଲା କରିବା ପାଇଁ, ମୁଁ ନାଇଁ ଚିକେନ୍ ଆଜି ଖାଇବା ନାହିଁ, ଆଜି ଟିକେ ମାଛ ଫ୍ରାଏ କରି ଖାଇବା। ଆଉ ସାଥିରେ ଅଣ୍ଡା ବି ବିହନ ଯାଉଛି, ତାକୁ ବି ଚକୁଟିକି ଦେଖିବ ମୁଁ କେମିତିଆ ଡିଜାଇନ୍, ତାକୁ ଚକୁଟି ବି ଦେଖିବ ହେଲା। ତ ଫ୍ରେଣ୍ଡ, ମାଛ ପୁରା ଧୋଇଦେଇ ହଳଦୀ ଲୁଣ ଦେଇ ରଖିଦେଇଛି, ଏଠି ଚୁଲି ଫୁଙ୍କୁଛନ୍ତି, ସେତେବେଳେ ତମେ ଜଳେଇ ନା? ଏବେ ଜଳୁଥିଲା ଯେ ସେ ପୁଣି ଏଇ ଗୋଟାକ ଓଦା ହେଇଯାଇଛି। ଜଳିଲା ନା? ଶୀଘ୍ର ଶୀଘ୍ର ହାଉଲା ହାଉଲେ କ'ଣ ଆଉଛୁ? ଥୋ ତୁ ତୋର କେମିତି ଥୋଇବୁ ଆଗ, ମୁଁ ଟିକେ ଦେଖିବି। ଥୋଉନୁ ସବୁ ଏଇଠି, ଏଇଟା ମୁଁ ବି ଥୋଇପାରିବି ନାହିଁ, ହାଉଲେ ଥୋ ନହେଲେ ମସଲା ଢାଳି ଯିବ। ତୋ ଫ୍ରେଣ୍ଡ ଦେଖିପାରୁଥିବେ ଆମର ଏଠି ମସଲା ମସଲି ସବୁ ଆସିଗଲା, ଆଉ ମାଛ ଭଜା ତା ବର୍ତ୍ତମାନ ଜାଲି ଫୁଣି କରିଦେଉଛୁ ମୋତେ ଛାଡ଼ିକି। ଆଉ ଆଜିକା ଦେଖ, ସେଦିନ ମାଛ ତରକାରୀ କରିଥିଲା କବିତା ହଳଦୀ ପାଣି, ମୁଁ ଆଜି କରୁଛି, ସେ ନିଜେ ଅନୁତାପ କରିବ, ଆକ୍ଚୁଆଲି ସେ ଚିନ୍ତା କରିବ ଯେ ନାଇଁ ଆକ୍ଚୁଆଲି ମାଛ ତରକାରୀ ହେଉଛି ଏମିତି, ମାଛ ବି ଭଜା ଚାଲିଛି, ଆଗକୁ ଆଗକୁ କ'ଣ ପ୍ରୋସେସ୍ ହେଉଛି ନିହାତି ଦେଖନ୍ତୁ। ଫ୍ରେଣ୍ଡ ଏଇଟା କ'ଣ? ମାଛ ମଞ୍ଜି, ବିହନ ବିହନ ଆମେ ମଞ୍ଜି କହୁ। ମାଛ ମଞ୍ଜିରେ କ'ଣ କ'ଣ ସବୁ ପଡ଼ିଛି? ଭୁଷୁଣପତ୍ର, ପିଆଜ, କଞ୍ଚା ଲଙ୍କା, ଆଉ କ'ଣ ଆମର ବେସନ, ଅଦା ରସୁଣ ପେଷ୍ଟ, ତ ବରା ଛଣା ହେଲା ନା ମାଛ ବିହନରେ। ମାଲ ମୋ ହାତରେ ଗୋଳେଇ ଦେଇକି ମୋ ହାତ ଗୁଡ଼ା ପୋଡ଼ିଲାନି। ବଢ଼ିଆ ଲାଗେ ବରା ଓଳିଆ ନା? ଆର ଥର ଆଣିଥିଲୁ ମନେ ଥିଲା ଆମକୁ ନା, ଯେଉଁ ବର୍ଷା ବାତି ହେଇଥିଲା ନା ପବନ, ତା ବିଲେଇ ଖାଇଗଲା ସବୁ ଯାକ ଗ୍ୟାସ୍ ତଳୁ।
ମାଛ ଫ୍ରେଣ୍ଡ ଇଏ ଦେଖନ୍ତୁ ଆମର ପୋଇଲା, ୟାକୁ ହାତରେ ଧରି ନବା, ଇଏ ତେଲ ଟିକେ ଆଜିରେ ଛାଡ଼ିଦବା, ଆଜି ତେଲର ମୌସମ ଦେଖନ୍ତୁ। ଆଜିକାର ତରକାରୀ ମୁଁ ଆଜି କରୁଛି, ଆପଣମାନେ ବି ନିହାତି ଦେଖିବେ ତରକାରୀ କେମିତି ହେଉଛି। ତ ତେଲ ତ ଅଲରେଡ଼ି ଗରମ ଅଛି, ଆମେ ୟାକୁ ଛାଡ଼ିଦେବା। ଦେଖ ତେଲ ଅଲରେଡ଼ି ଗରମ ଅଛି, ତେଜପତ୍ର ଟିକେ ବି ଆଣିଛନ୍ତି କବିତା ମ୍ୟାଡ଼ାମ, ତେଲ ପତ୍ର ବି ଛାଡ଼ିଦେବା। ସେଗୁରା ପକାଉ ନା, ପିତା ଲାଗିବ ତା ଦେହରେ ମାଛ ଦିହରେ। ଚିକେନ ମଟନ ପାଇଁ ସେଠି ହଁ ଆଳୁ ଫାଳୁ ଧୋଇ ଦେଇଛି, ହଁ ସବୁ ଧୋଇ ଦେଇ ପକେଇ ଦେଇଛି। ନା ନା ସବୁ ଘର ସାରି ଦେଇଛି। ଯାଉଛି ଛୋ ଫ୍ରେଣ୍ଡ ଦେଖ, ଆମେ ମସଲା ନ କରିବାରୁ ଆଳୁଟା ଆଉ ଟିକେ ଆମେ ସେଇ ତେଲରେ ଭାଜି ଦେଲୁ। ଦେଲୁ ଦେ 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 ଇଏ କ'ଣ ଦେବି ମସଲା ଦେଟା ଦେମା ତୁ ବିଲେଇ ପଶିଯିବ କହି ତାକୁ ଘୋଡ଼େଇ ଦେଇକି କପଡ଼ା ଏବେ ସେ ମୁକ୍ତି ମାତି ପକେଇବ କଣ ଦେଖିକି ଯାଉଛି। କଣ ହେଲା ଛାନିଆ କାଇଁ ହେଇଯାଉଛି? ହଁ ଚାଲ ଆ, ଲାଗିଲା ମୁଁ ତ ଝାଡ଼ା ମୁଁ ତ କରିଦେବୁ ବୋଧେ ତୁ ଜିନିଷ ଭିତରେ କବାର ଦବୁ ବିଲେଇ ପଶିଯିବ। ଆଜି ଧୂଆଁ ପ୍ରବଳ ହେଇଯାଉଛି, ରହିଲା ଆମର ଲଙ୍କା। ଦେଖ ଫ୍ରେଣ୍ଡ ସେଇ ଜିନିଷ ମୋ ହାତରେ ମୁଁ ତିଆରି କରୁଛି, ତରକାରୀ କେମିତିଆ ହେବ କବିତା ମ୍ୟାଡ଼ାମ ନିଜେ ଖାଇକି ଆପଣଙ୍କୁ କହିବେ ହେଲା, ସେଇ କବିତା ଖାଇକି କହିବେ, ମୁଁ କିଛି କହିବି ନାହିଁ। ଧୋଇଲା ବେଳେ ପାଣି ପଜେଇଛି ନା, ଧୋଇଲା ବେଳେ ପାଣି ପଜେଇଲା ତା ଦେହରେ ଲକା ଗୁଣ୍ଡ ବାବୁ ନେଇକାରେ ବାବୁ ଗ୍ୟାସ ଷ୍ଟାଣ୍ଡ ଉପରେ ଅଛି। ତାଟି ଦୂର କାଢ଼ିଦିଅ, ତାଟି ଦୂର କାଢ଼ ସେ ପ୍ଲେଟ୍ଟା ଟିକେ ଘୋଡ଼େଇ ଦେଇଥ। ଦେଖ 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 ଇଆଡ଼େ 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 ଦେଖ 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 ଆମର ଫୁଟିକି ବର୍ତ୍ତମାନ ତରକାରୀ ହେଇଯିବା ପୋଜିସନ୍ ହେଇଗଲାଣି। ଦେଖ ଫ୍ରେଣ୍ଡ ଦେଖ ଦେଖ କେମିତି ଦେଖାଯାଉଛି, ଏପଟକୁ ଏପଟୁ ବୁଲିବା, ଏପଟେ ଚାଲି ପଳେଇବା, ଧୂଆଁଟା କାହିଁ ମାଡ଼ କରୁଛି ଏପଟକୁ ଆ, ଦେଖ ଦେଖ ଏ ତରକାରୀ ଦେଖ କେମିତି ହେଇଛି, ଆକୁ ଖାଇବୁ ତୁ ମୋ ଗୁଣ ଗାଇବୁ। ଦେଖ ଏମିତିଆ କରିଥିଲୁ ନା, ହଳଦୀ ପାଣି ଖାଲି କରିଥିଲୁ, ଆମେ ତ ସେଇ ମସଲା ସେଇ ରସୁଣ ସେଇ ଭଜା ସେଇ ଭଲ ମନ୍ଦ ସବୁ କଲୁ ନା ନାହିଁ, ଆ ତୁ କ'ଣ କରୁଥିଲୁ ଏଠି, ହଳଦୀ ପାଣି ମୋତେ ଖାଇବାକୁ ତୁ ଦେଇଦେଲୁ। ଯା ତୁ ଗୋଟେ କାମ କଲୁ, ମୁଁ ଆକୁ ଏକାଥରେ ଏଠୁ ଟେକିକି ନେଇ ଆମର ଏଇ ମାଛ ତରକାରୀ ପୁରା ରେଡ଼ି ହେଇଗଲା, ତ ଟିକେ ଯାଉ ତାକୁ ବାଡ଼ି ଦେବା, ବଢ଼ିଆ କଲର୍ ବି ଆସିଲେ। ତ ସେଦିନ କାହିଁକି ତରକାରୀ ଟାଇମ୍ ଥିଲେ ମୁଁ ବି ନିଜେ ଜାଣିପାରୁନି, ଆଉ ମସଲା ମସଲା ତ ଦିଆହେଲା କି ବର୍ଷା ପାଇଁ କି କ'ଣ ମସଲା ପକେଇଛି କ'ଣ ନାହିଁ,
ତୁମର ବାଡ଼ି ଦେଇ ସବୁ ଖାଇଦେବେ ଧୋକ ବିଶ୍ୱର କଲାଣି ତ ଆମ୍ବୁଲ ନାହିଁ ଖାଲି ଆଳୁ ବିଲାତି ପକାଇ ଦେଇଥିଲି ଦୁଇଟା ଖଣ୍ଡା ବିଲାତି ଆସ ଆସ ଏଠି ମାଛ ମଞ୍ଜି ଭାତ ପୁଣି ବଡ଼ା ହେଇଗଲା ଖିଆ ପିଆ ସାରିକିନା ସାଗର ବାବୁ ଆସିକି କଣ ଏଇଟା ଖୋଳା ଖୋଳି କରୁ ଏଠି ଗୋଟେ ଖୋଳୁଛନ୍ତି ଏଠି ଗୋଟେ ଖୋଳୁଛନ୍ତି ଚାରିଟା ନା ପାଞ୍ଚଟା ଜାଗାରେ ଖୋଳା ଖୋଳି କରୁଛନ୍ତି କଣ ପାଇଁ ଏଇଟା ଯୋଉ ଏଇ କଣ ଗୁଡା ଖରା ଯେତେ ଯାଆନ୍ତି ହେଉଛି ସେ ସେତେ ଯାଆନ୍ତି ବସିକିନା କରୁଛନ୍ତି ତା ଦେହରେ ନିଆଁ ଲଗେଇଛନ୍ତି ପଛ ଆଡ଼େ ଜଣା ପଡ଼ୁନାହିଁ ପୁରା ତଳୁ ଖୋଲିବ ହେଇ ସାଗର ବାବୁ ଟିକେ ରାଗ ପଶିଯାଇଛି ଫୁଲେଇ ରାଗ କଥା ନାଇଁ ଝିଅ ପିଲା ହେଇଥିଲେ ତାଙ୍କଠୁ ଭଲ ହେଇଥାନ୍ତା କାହିଁକି ଜଣେ ପୁଅ ପିଲା ହେଇଗଲା ଏତେ କାହିଁ ତୁମଠୁ ଏ ମୋଠି ପକେଇବ ମୁଁ ଏକାଥରେ ବାଲି ପୋତି ଦେଇକି ପଳେଇବି ମୋଠି ଖାଲି ପକା ପକା ମୋଟି ପକେଇଲେ ମୁଁ ଏମିତି ନାଦି ରହ ମୋ ଉପରେ କାହିଁକି ପଡ଼ୁଛ ସାଗର ବାବା ଟିକେ ପଗଡ଼ା ହେଇଯାଇଛନ୍ତି ମାଟି ଖୋଳିବାରେ ବ୍ୟସ୍ତ ହେଲେଣି କାହିଁକିନା ତାଙ୍କୁ ମାଟି ଟିକେ ଖୋଳିଲେ କାଳେ ଥଣ୍ଡା ପାଗରେ ଟିକେ ମାଟି ତଳେ ପୋତି ହେଇକି ରହିବେ ଯେମିତି କୁକୁରମାନେ ଖୋଳନ୍ତି ମାଟିକୁ ସେ ସେଇଭଳିଆ ସିଏ ବି ଖୋଳୁଛନ୍ତି ଖରା ଗରମରେ ତାଙ୍କ ମୁଣ୍ଡ କିଛି କାମ ଦେଉନାହିଁ ସିଏ ଟିକେ ଥଣ୍ଡା ହେବା ପାଇଁକି ପଶିଲାଣି ପକାନା ଫୋନ୍ ମାଗିଛିବ ପକାନା ତ ତାଙ୍କ ମୁଣ୍ଡଟା ଟିକେ କାମ ଦେଉନାହିଁ ସେ କ'ଣ କରିବେ ଖୋଳିବେ କି କେଉଁଠି ବସିବେ କି କ'ଣ ପୋତିବେ ସେ ନିଜେ ବି ବୁଝିବାନି ଖୁଣ୍ଟି ବଦଳରେ ପାଇପ୍ କ'ଣ ପୋତିଲେଣି ଦେଖିପାରୁଥିବେ ଆପଣଙ୍କର ଯଦି ଖୋଳାଖୋଳି ପୋତାପୋତି ଦରକାର ତ ସାଗର ବାବୁ ନିହାତି ଡାକିବେ ସେ ଯିବେ ଅଟୋମେଟିକ ଯାଇ ତମର ପୋତାପୋତି କରିଦେବେ ଏ ଭଲ ମିସ୍ତ୍ରୀ ନୁହଁ ଜଣାପଡ଼ ଦେଉଛୁ ଭାଗମାପ ପାଉନାହାନ୍ତି ପୋତିବାରେ କେତେ ଫୁଟ କରୁଛ ତାଙ୍କର ଚିନ୍ତା ଅଛି ଟିକେ ନାକୁ କେମିତି ଆମେ ସିଟ୍ ପକେଇଦେବା ତ ସେଥିପାଇଁ ତାଙ୍କ ଚିନ୍ତା ପଡ଼ିଯାଇଛି ବହୁତ ସେ କଥା ହେବାକୁ ତାଙ୍କର କ'ଣ କୁହନ୍ତିନି କଥା ହେବା ପାଇଁ ତାଙ୍କର ସମୟ ନାହିଁ କ'ଣ ସବୁ ମାପିନ ସିଟ୍ କେମିତି ପକା ହେବ କେମିତି ନାହିଁ ପାଇପ୍ରେ ସେ ଦେଖି ଚାଲିଛନ୍ତି ନ ପୋତିଲେ ବି ପ୍ରିଣ୍ଟ ବର୍ଷା ହେଉଛି ନା ପାଲ ସବୁ ଛିଡ଼ି ଗଲାଣି ଜିନିଷ ଗୁଡ଼ା ବହୁତ ଓଦା ହେଉଛି ତ ସେଥିପାଇଁକି ଆ ଭିତରେ ସେ କହିଲେ ଆଗେ ମୁଁ ଆଗକୁ ଯାଇକି ଖାଇକିନା ଖୋଳାଖୋଳି କରିଦିଏ ମୁଁ ଯଦି ଲୋକ ରଖିବେ ପଇସା ଦେବାକୁ ପଡ଼ିବ ଆମ ପାଖରେ ତ ପଇସା ନାହିଁ ଆମେ ଆଣିବୁ କେଉଁଠି ତ ସେଥିପାଇଁକି ଆମେ ନିଜେ ନିଜେ ହାତରେ ସବୁ କାମ କରିଦେବୁ ବାବୁ ମୁଣ୍ଡ ଯେତେବେଳେ କାମ ଦେଲାନି ମାଟି ଗୁରା ଟିକେ ଆମ ଉପରେ ପକେଇଦେଲେ ତାଙ୍କ ଗଞ୍ଜିଟା ହିଁ କିଛି ସାହା ଭରସା କଲେ ତ ଯାଉଛି ମୁଁ ଟିକେ ଶୋଇବି ମୋତେ ମୋତେ ସତ କଥା ଭଲ ଲାଗୁନି ଫ୍ରେଣ୍ଡ କାହିଁକିନା ମୋ ଦେହ ମୁଣ୍ଡ କ'ଣ ହେଉଛି ଆଉ ମୁଁ ମୋର ଏଇ ଉଠୁ ଗୁରା ଫାଟିକି ଦେଖନ୍ତୁ ଏତେ ଖରାରେ ବି ମୁଁ ଉଠୁ ଗୁରା ପୁରା ଫାଟିକିନା ବ୍ଲଡ୍ ଟାଇପ୍ର ବାହାରୁଛି ଲୋକଙ୍କୁ ସେ ଡାକିକି କ'ଣ ପଚାରୁଛନ୍ତି ସେ ଆମେ ଟିକେ ବୁଝେଇଦେବା ଗଲା ଲୋକ କ'ଣ ବୁଝୁଥିଲ
বুঝুলি মোর গোটা সুন্দরী মাইকিনে আছে তাকে যদি বা হয়ে যাবে আস। আচ্ছা আচ্ছা আচ্ছা, আর কোনটা বুঝুদিল? তো গাঁধী ভিতরে মাটি বাজেছি ছাড়ু। বর্ষা কেটে যাতে আইলানি আর খোলি গেড়া পুরেই থেলে পুঁ তাকে খোলি না বাহার করছেন, বহুত বড় হয়ে যাচ্ছে না। হ্যাঁ আজ সব জায়গা খোলি পারি, হাত তো কিনা বাহার যাব। উঠা মুখ ছুক ছুকে খোলি দি। হ্যাঁ সাগর বাবু, সাগর বাবু টিকে নাকু পাটিলে টিকে তাকে দানা পাড়ি বিড়েই দৌছেন, পুঁড়ি টিকে নাকু এলু উপা কি পবন তপন আনি থাউল আমি ফুটি এই দিয়ে বুয়া পা কেতে গাঢ় হইলানি তা ভিতরে।